କୋଣାର୍କ ମନ୍ଦିର ହେଉଛି ଏଭଳି ଏକ ମନ୍ଦିର ଯାହା ନିଜର କଳା, କାରୁକାର୍ଯ୍ୟ ଏବଂ ରହସ୍ୟ ପାଇଁ ସମ୍ପୂର୍ଣ୍ଣ ପୃଥିବୀରେ ପ୍ରସିଦ୍ଧ। ଏଠାରେ ମନ୍ଦିର ତ ଅଛି, କିନ୍ତୁ ଏଠାରେ କେବେ ଠାକୁର ପୂଜା ପାଆନ୍ତି ନାହିଁ। ବେଦ ଓ ପୁରାଣ ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ ଅଭିଶାପରୁ କୁଷ୍ଠରୋଗ ହୋଇଥିଲା, ତେଣୁ ଶାମ୍ବ ଚନ୍ଦ୍ରଭାଗାର ନଦୀକୂଳ ସାଗର ସଙ୍ଗମରେ ଅବସ୍ଥିତ କୋଣାର୍କଠାରେ 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଥିଲେ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ ମଧ୍ୟ କରିଥିଲେ। ସୂର୍ଯ୍ୟଦେବ, ଯିଏକି ସବୁ ରୋଗର ନିବାରକ, ସେ ଏ ରୋଗରୁ ଶାମ୍ବଙ୍କୁ ମୁକ୍ତ କରିଥିଲେ। ଫଳସ୍ୱରୂପ ଶାମ୍ବ ସୂର୍ଯ୍ୟଦେବତାଙ୍କ ପାଇଁ ଗୋଟିଏ ମନ୍ଦିର ତୋଳାଇବେ ବୋଲି ଭାବିଲେ। ନିଜର ରୋଗ ନିବାରଣ ପରେ ଚନ୍ଦ୍ରଭାଗରେ ସ୍ନାନ କରୁଥିବା ବେଳେ ତାଙ୍କୁ ସୂର୍ଯ୍ୟଦେବତାଙ୍କର ଗୋଟିଏ ମୂର୍ତ୍ତି ପ୍ରାପ୍ତ ହୋଇଥିଲା। ଏହି ମୂର୍ତ୍ତିକୁ ଦେବଶିଳ୍ପୀ ଶ୍ରୀ ବିଶ୍ୱକର୍ମା ବନେଇଥିଲେ। ଶାମ୍ବ ଏହି ମୂର୍ତ୍ତିକୁ ନିଜର ମିତ୍ରବନରେ ଅବସ୍ଥିତ ଗୋଟିଏ ମନ୍ଦିରରେ ସ୍ଥାପିତ କରିଥିଲେ, ଆଉ ସେବେଠୁ ସେହି ଜାଗା ଗୋଟିଏ ପବିତ୍ର ପୀଠ ରୂପରେ ପାଲଟିଗଲା। ଏହି ମନ୍ଦିରଟିକୁ 1250 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶୀୟ ରାଜା ଶ୍ରୀ ଲାଙ୍ଗୁଳା ନରସିଂହ ଦେବ ବନାଇଥିଲେ, କିନ୍ତୁ କେତେକ ଇତିହାସକାରୀଙ୍କ ଅନୁସାରେ ଏହି ମନ୍ଦିରକୁ 1253 ଖ୍ରୀଷ୍ଟାବ୍ଦରୁ ନେଇ 1260 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବନାଯାଇଥିଲା। ଏହି ମନ୍ଦିରଟିକୁ ତିଆରି କରିବା ପାଇଁ 12 ବର୍ଷ ପର୍ଯ୍ୟନ୍ତ ଲଗାତାର କାମ କରିଥିଲେ। ଶିଳ୍ପୀକରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଥରେ ଏହି ମନ୍ଦିରର ନିର୍ମାଣ ଆରମ୍ଭ ହେବା ପରେ ଯେପର୍ଯ୍ୟନ୍ତ ଏ ମନ୍ଦିରର କାମ ନ ସରିଛି ସେମାନେ ଘରକୁ ଯାଇପାରିବେ ନାହିଁ। ଏହି ମନ୍ଦିରଟିକୁ ଦେଖିଲେ ଲାଗେ ଯେପରି ସୂର୍ଯ୍ୟଦେବ ନିଜର 7ଟି ଘୋଡ଼ାର ରଥ ଉପରେ ବିରାଜମାନ ହୋଇ କେଉଁଠିକୁ ପ୍ରସ୍ଥାନ ହେବା ପାଇଁ ବାହାରିଛନ୍ତି। ଏମିତି କୁହାଯାଏ କି ମୁଖ୍ୟ ମନ୍ଦିରର ଗର୍ଭଗୃହରେ ଯେଉଁଠି ସୂର୍ଯ୍ୟଦେବଙ୍କର ମୂର୍ତ୍ତି ରଖାଯାଇଥିଲା ତାହା ଚୁମ୍ବକୀୟ ପ୍ରଭାବ ଯୋଗୁଁ ସମ୍ପୂର୍ଣ୍ଣ ରୂପେ ପବନରେ ଝୁଲୁଥିଲା। ଆଉ ଏହି ମନ୍ଦିରକୁ ରଥର ଆକାର ଦେବା ପାଇଁ ମନ୍ଦିରର ଚତୁଃପାର୍ଶ୍ୱରେ 24ଟି ଚକ ତିଆରି କରାଯାଇଛି ଏବଂ ସେହି ଚକକୁ ଟାଣିବା ଲାଗି 7ଟି ପଥରର ଘୋଡ଼ା ତିଆରି କରାଯାଇଛି। କିଛି ଇତିହାସକାରୀମାନଙ୍କ ଅନୁସାରେ ମନ୍ଦିରର ଉପରି ଭାଗରେ ଗୋଟିଏ ଚୁମ୍ବକ ଲାଗିଥିଲା, ଯାହାଫଳରେ କୋଣାର୍କର ପାଖ ସମୁଦ୍ରରେ ଯାଉଥିବା ଜାହାଜଗୁଡ଼ିକ ଏହା ଆଡ଼କୁ ଆକର୍ଷିତ ହୋଇଯାଉଥିଲା। ଏହାଫଳରେ ବହୁତ ଧନଜୀବନକୁ ହାନି ମଧ୍ୟ ପହଞ୍ଚୁଥିଲା, ହେଲେ ମନ୍ଦିରର କୌଣସି ବି କ୍ଷତି ହେଉନଥିଲା। ଏହି ଚୁମ୍ବକର ପଥର ଯୋଗୁଁ ଜାହାଜରେ ଥିବା ଦିଗସୂଚକ ଯନ୍ତ୍ରଟି କାମ କରୁନଥିଲା। ଏଥିରୁ ଜାହାଜଗୁଡ଼ିକୁ ବଞ୍ଚାଇବା ପାଇଁ ନାବିକମାନେ ସେହି ଚୁମ୍ବକଟିକୁ ସେଠାରୁ କାଢ଼ି ନେଇଯାଇଥିଲେ। ସେହି ଚୁମ୍ବକଟି କାଢ଼ିଲା ପରେ ମନ୍ଦିରର ସନ୍ତୁଳନ ବିଗିଡ଼ି ଯାଇଥିଲା, ଯାହାର ଫଳସ୍ୱରୂପ ମନ୍ଦିରର ସବୁ କାନ୍ଥ ଧସି ହୋଇଗଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।